ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଶୁକ୍ରବାର, ତ ଇଚ୍ଛା ହେଲା ଟିକେ ଶୁଖୁଆ ଖାଇବାକୁ। ଶୀତ ଦିନେ ତ ପଖାଳ ଭାତ ସାଙ୍ଗେ ଶୁଖୁଆ ବଢ଼ିଆ ଲାଗେ, ମାନେ ସଜ ପଖାଳ ସାଙ୍ଗରେ ଶୁଖୁଆ। ତ ଦେଖନ୍ତୁ, ଏଇଠି ଆସିଥିଲା ମୋର ଖଅଙ୍ଗା ଶୁଖୁଆ। ସେ ଖଅଙ୍ଗା ଶୁଖୁଆ ପୁରା ପିସ୍ ପିସ୍ ହେଇକି ଥିଲା, ମାନେ ଅଣା ହେଇଥିଲା। ତ ସେଇ ପିସ୍ରୁ ମୁଁ 4-5 ଖଣ୍ଡ ପିସ୍ କାଢ଼ିକି ତାକୁ ଭଲସେ ଆଗ ଧୋଇକି ତା'ର କାତି ଫାତି ଛଡ଼େଇ ଦେଇଥିଲି। ତାପରେ ତାକୁ ପାଣିରେ ଭଲସେ ବତୁରି ଦେଇଥିଲି। ତାପରେ ହଳଦୀ, ହଳଦୀ ଖାଲି ପଡ଼ିବ, ଲୁଣ ତ ପଡ଼ିବନି। ହଳଦୀ ପକାଇକି ତାକୁ ଭଲସେ ଆଗ ଭାଜି ଦେଇଥିଲି। ଏଇଟା ଏକା ମୋ ପାଇଁ ନାହିଁ, ଏଇଟା 4-5 ଜଣ ଆମେ ଖାଇବୁ, ସମସ୍ତଙ୍କର ଗୋଟେ ଗୋଟେ ପିସ୍। ତ ମୁଁ ଏଇଟା ସୋରିଷ ବେସରରେ କରିବି, ତ ସେଥିପାଇଁ ମୁଁ ଟିକେ ହଳଦିଆ ସୋରିଷ ଆଉ ଟିକେ କଳା ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଦେଇକି ତାକୁ ବାଟିଦେଲି। ବାଟି ଦେଲା ପରେ ଏଇଠି ଦେଖନ୍ତୁ, ପିଆଜ ଚୁନ ଚୁନ କରି କାଟିଥିଲି। ସୋରିଷ ତେଲରେ ହିଁ ମୁଁ ଏଇଟା କରୁଛି। ପିଆଜକୁ କାଟି ଦେଇଥିଲି, ପିଆଜ ସେଥିରେ ଭୃଷଙ୍ଗ ପତ୍ର ଟିକେ ପକାଇଲି। ତାପରେ ପିଆଜ ଭାଜି ହେଇଗଲା ପରେ ଟମାଟୋ ଟିକେ ପକାଇଦେଲି। ଟମାଟୋ ପକାଇଲା ପରେ ତାପରେ ଯେଉଁ ବେସର ବାଟିଥିଲି, ସେ ବେସରକୁ ପକାଇଦେଲି। ବେସରରୁ ସେଇ 2-3 ଚାମଚ ଖଣ୍ଡେ ପକାଇଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡଟା, ମାନେ ବେଶୀ ରାଗ ହେବନି। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇକି ତାକୁ ଭଲସେ ଗୋଳେଇଲି। ସେ ମସଲାଟା କଷି ହେଇଗଲା ପରେ ସେଇଥିରେ ପାଣି ଦେଇଦେଲି। ପାଣି ଟିକେ ଫୁଟି ଆସିଲା ପରେ ସେଇ ଶୁଖୁଆ ଗୁଡ଼ାକ ପକାଇଦେଲି। ଶୁଖୁଆ ଗୁଡ଼ାକ ସେଇ ପାଣି, ଯେଉଁ ବେସର ପାଣିରେ ପୁରା ଭଲସେ ଭେଦି ହେଲା ଯାଏଁ ତାକୁ ଫୁଟେଇଲି, ସିମ୍ କରିକି ତାକୁ ଫୁଟେଇଲି। ଫୁଟେଇଲା ପରେ ସେଥିରେ ମସଲା ପୁରା ସେଥିରେ ମିଶିଯାଏ, ସେଇଟା ଜୁକ୍ ଜୁକ୍ ହେଇଯାଏ। ପଖାଳ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଜୁକ୍ ଜୁକ୍ ହେଇଗଲା ପରେ, ସେ ମସଲା ଫୁଟିଗଲା ପରେ ତା ଦେହରେ ଟିକେ ମୁଁ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କାର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ତ କଞ୍ଚା ଲଙ୍କା ପକାଇକି ତାପରେ ଦେଖନ୍ତୁ, ପୁରା ଜୁକ୍ ଜୁକ୍ କରିଦେଲି। ଏଇଟା ବହୁତ ବଢ଼ିଆ ବାସ୍ନା ହେଉଥିଲା। ତାପରେ ମୁଁ ମୋର ସଜ ପଖାଳ ବାଢ଼ିଦେଲି, ପଖାଳ ଭାତ। ତାପରେ ଏଠି ଟିକେ ମୁଁ ନେଇଛି, ଦେଖନ୍ତୁ, ଏଠି ଶୁଖୁଆ ନେଇଛି। ଗୋଟିଏ ପିସ୍ ମୁଁ ଶୁଖୁଆ ନେଇଛି। ଶୁଖୁଆଟା ମୁଁ ବେଶୀ ଖାଏନି, ଭଲ ଲାଗେ, ଦେଖିକି ଖାଏ। ତା ସାଙ୍ଗରେ ଏଠି କାକୁଡ଼ି ପାଗ କରିଥିଲି। ଆଉ ଦେଖନ୍ତୁ, ଏଠି ଭାତ ମୁଠାଏ ଖାଇଲି, ତାପରେ ଟିକେ କାକୁଡ଼ି ପାଗ ଆଉ ଶୁଖୁଆ, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି କରିକି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।